ओम नमः शिवाय। बंधुगण बंधुगण आपण मानक आम चैनल को स्वागत। ए वीडियो रे आमे आपण मानक कहिबा पई जाउछु कि सिंह राशि व्यक्ति विशेष वर्ष 2023 टी किपरि रहिबो। सिंह राशि व्यक्ति विशेष वार्षिक राशिफल 2023 विषय रे ए वीडियो रे आमे आपण मानक कहिबु। तो डिटेल्स रे आमे आपण मानक कहिबु ए वर्ष रे आपणक व्यापार किपरि रहिबो, चाकरी किपरि रहिबो, आर्थिक स्थिति किपरि रहिबो, प्रेम संबंध विदेशर स्थिति, क्यारियर आपणकर किपरि रहिबो, पारिवारिक जीवन किपरि रहिबो, भूमि भवन वाहन स्थिति किपरि रहिबो, संपूर्ण इनफॉर्मेशन ए वीडियो रे आमे आपण मानंकु निश्चिंत भाबरे कहिबु। आउ सिंह राशि व्यक्ति विशेष ए वीडियो आपणक पई एतिके महत्वपूर्ण रहिबो कि ए वीडियो रे आमे तीनोटी महत्वपूर्ण कथा विषय रे कहिबु जहाँ आपणक जीवन सह जड़ित आउ ग्रह गोचर आधार रे रहिबो, जहार पालन जदि आपण करिवे आउ जदि से विषय आपण जानिनेबे तो आपणक आपणक जीवन रे बहुत भल स्थिति बनिबो, आपणक पई बहुत अधिक धनलाभर जोग बनिबो। ए वर्ष को आपण गोल्डन पीरियड मध्य बनै पारिबे, तेणु वीडियो बहुत महत्वपूर्ण आउ खास रहिबो। जदि आपणक पई एबे समय नै वीडियो को स्किप करंतु, किंतु ध्यानर सह जेतेबेला टाइम मिलुछि वीडियो को पूरा देखंतु आउ नोट करिके रखंतु। जेबे डिसेंबर 2023 सेबो आपण ध्यानर सह देखिबे कि आमे जेउ कथा आपणक कहिछु ताहा आपणक जीवन रे घटित हेउछि कि नाही, त ए वीडियो आपणक पई बहुत खास रहिबो। या पूर्वरु जदि चैनल ए जे नुआ आछंती त चैनल को सब्सक्राइब करंतु, नोटिफिकेशन बेल को ऑन करंतु, आ वीडियो पसंद आसीले लाइक एवं शेयर निश्चय करंतु। देखंतु वर्ष 2023 विषय रे जदि कहिबा तो सिंह राशि को विषय रे तो सबुठारु प्रमोशन रहिबो, द्वितीय आपणकर स्वास्थ्य बहुत भलो रहिबो, तृतीय रे प्रेम संबंध रे धोका मिलिबो, तो आपणक चतुर्थ घटना हेउछिटी क्यारियर आपणकर बहुत अनसेटल थिला, तो ए स्थिति सिंह राशि व्यक्ति विशेष को वर्ष 2022 रे देखिबा को मिलिथिला। एबे 2023 रो ग्रह गोचर स्थिति विषय रे जदि कहिबा तो आपणक थर्ड हाउस रे केतु रहिबे, नाइन्थ हाउस रे ना राहु केतुंकर दोष रहिबो, ता सहित जदि कहिबा आपणक पंचम भाग रे सूर्य बुध एका सांगरे रहिबे, जेउटी बुधादित्य राजयोग निर्माण हेबो, गुरुंक सह बृहस्पति आपणक अष्टम भाग रे जेतु गोचर करिबे, त शुक्र शनिंकर ज्योति आपणक रोग निर्णय शत्रु भागरे रहिबो। त जदि एठी आमे आपण मानंकु कहि रखिबु तो रोग निर्णय शत्रु भागरे जेहेतु रहिबे त दुईटी मेजर चेंजेस हेबो। त प्रथम ए वर्षरे तीनोटी चेंजेस हेबो, त प्रथम चेंजेस 17 जनवरी 2023 को हेबो, शनिदेव षष्ठ भागरु बाहरी कुंभ राशि को जेते ट्रांजिट करी सप्तम भाग को आसीबे, त 23 एप्रिल को गुरुग्रह बृहस्पतिंकर हेबो जे राहु सह आसीबे, आउ आपणकर बहुत बड़ जुगर निर्माण हेबो। ता सहित जदि आमे कहिबा तो राहु केतुंकर ट्रांजिट 18 अक्टोबर 2023 को हेबो। त एबे आसंतु संपूर्ण भाबरे जानिबा कि आपणक जीवन रे केउं प्रकारर घटना घटिबो। सिंह राशि व्यक्ति विशेष आपणक राशिर स्वामी सूर्य अटंती, त एमित्रे आपणक मान सम्मानर बहुत चिंता रहिथाय, एहा सहित आपण बहुत सरलपूर्ण लोक अटंती। आपणकर सबुठु बड़ प्रॉब्लम कि आपण आपणक क्रोध उपरे कंट्रोल करंती नाही, जो कारण पय आपण बहुत भल मनीष होई भी समाज रे आपणक लोक माने बहुत इगोस्टिक कहबा को आरंभ करि दियंती, ए कथार आपणक ध्यान रखिबार रहिछि। ता सहित आपणक सिंह राशि व्यक्ति विशेष बहुत चाकरी क्षेत्र रे एडमिनिस्ट्रेटिव क्षेत्र प्रशासनिक क्षेत्र भल डॉक्टर होइथांती, शिक्षा क्षेत्र रे होइथांती, ता सहित ए सबु क्षेत्र रे एमाने बहुत अधिक भल प्रदर्शन करिथांती। तो आसंतु जानिबा आपणक स्वास्थ्य किपरि रहिबो। तो जदि आमे कहिबा आपण मानंकु आजिर ए इनफॉर्मेशन बहुत ही भल रहिबो, जहाँ नेगेटिव आपणक जानिबा निहाती आवश्यक, आ जहाँ पॉजिटिव ताहा जानिबा आपणक पई बहुत आवश्यक। एमिति नहि कि आमे भ्यू पाइबा चकरी आपणक किछि भूल इनफॉर्मेशन देबु, जहाँ भी इनफॉर्मेशन देबु आपणक पई सबु इनफॉर्मेशन बहुत ही सटीक रहिबो। तो इनफॉर्मेशन को पूरा ध्यानर सह देखंतु। सबुठारु भल इनफॉर्मेशन जदि कहिबा तो स्वास्थ्य विषय रे, तो केतुंक स्थिति रे परिवर्तन हेबा कारणरु शनिदेव जेहेतु रहुछंती, तो 17 जनवरी 2023 पर्यंत रहिबे, तो तापर आपणक सप्तम भाग को आसीबे, तो सप्तम दृष्टि आपणक भाग्य भाग को पड़िबो। तो जदि कहिबा स्वास्थ्य दृष्टि रु आपणक उत्थान पतन रहिबो, विशेष करी आपणक मार्च एप्रिल पर्यंत
ଗଳାର ଉପର ଭାଗରେ ପ୍ରୋବ୍ଲେମ୍ ଆସିବ, ମାଇଗ୍ରେନ୍ ସମସ୍ୟା ଆପଣଙ୍କୁ ଆସିପାରେ, କାନରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, କାନରେ ପ୍ରୋବ୍ଲେମ୍ ଆସିପାରେ, ଭାଇରାଲ୍ ଫିଭର୍ ଆପଣଙ୍କୁ ହୋଇପାରେ, ସର୍ଦ୍ଦି ଜୁଖାମ ହୋଇପାରେ, ଏ ସ୍ଥିତି ଆପଣଙ୍କ ପାଇଁ ରହିବ। କିନ୍ତୁ ଶନିଦେବ ଯେତେବେଳେ ସପ୍ତମ ଭାଗରେ ରହିବେ ତ ପୁରା ବର୍ଷ ସାରା ଆପଣଙ୍କୁ ସାବଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଶନିଦେବ ଆପଣଙ୍କୁ ଗୋଡ଼ରେ କଷ୍ଟ, ତା ସହିତ ଜାନୁଆରୀରୁ ଯଦି ଆମେ କହିବା ତ ଅକ୍ଟୋବର ପର୍ଯ୍ୟନ୍ତ ସମୟ ରହିବ, ତ ସ୍ୱାସ୍ଥ୍ୟରେ ଆପଣଙ୍କର ହାତ ଗୋଡ଼ରେ କଷ୍ଟ, ହାଡ଼ରେ ପରିବର୍ତ୍ତନ, ଶୀଘ୍ର ଶୀଘ୍ର ଭାଇରାଲ୍ ଫିଭର୍ ହେବା, ଏସବୁ ଜିନିଷରେ ଆପଣଙ୍କୁ ବଞ୍ଚିବାର ପରାମର୍ଶ ଗ୍ରହମାନେ ଦେଉଛନ୍ତି। ତ ସମସ୍ତ ପ୍ରକାରର ଶନିଦେବଙ୍କ ଦୃଷ୍ଟିର ଫଳ ଆପଣଙ୍କୁ ନେଗେଟିଭ୍ ମିଳିବ। ଆପଣ ଆପଣଙ୍କର ଖାଦ୍ୟପେୟରେ ଧ୍ୟାନ ରଖୁଛନ୍ତି, ଶନି ମନ୍ତ୍ରର ଜପ କରୁଛନ୍ତି, ତ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟର ଆପଣ ଧ୍ୟାନ ରଖନ୍ତୁ, ହେଲ୍ଥ ଇସ୍ୟୁ ଆପଣଙ୍କୁ ଏ ବର୍ଷରେ ଆସିପାରେ। ତା ସହିତ ଯଦି କହିବା କେଉଁ ପ୍ରକାରର ସ୍ଥିତି ବିଶେଷ ରୂପରେ ରହିବ ପାରିବାରିକ ଜୀବନରେ, ତ ଯଦି କହିବା ତ ମଙ୍ଗଳଙ୍କ ସ୍ଥିତି ଆପଣଙ୍କ 10th ହାଉସ୍ରେ ଯିବ, ଯାହାର ପରିଣାମ ସ୍ୱରୂପ ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ, ପୁରା ବର୍ଷ ଆପଣଙ୍କର ଭଲ ରହିବ। କାରଣ ମଙ୍ଗଳଙ୍କର ଯେଉଁ ସପ୍ତମ ଦୃଷ୍ଟି, ତ ସ୍ୱୟଂ ଆପଣଙ୍କ ରାଶି ବିଛା ରାଶିରେ ପଡ଼ିବ। ତ ଯଦି ଆମେ କହିବା ତ ପରିବାରରେ କୌଣସି ବଡ଼ ଉପଲବ୍ଧି ହେବ, କୌଣସି ବଡ଼ ପ୍ରପର୍ଟି ଆପଣ କିଣିପାରନ୍ତି, କୌଣସି ବଡ଼ ଫାର୍ମ କିଣିପାରନ୍ତି, ସ୍ଥିତି ଆପଣଙ୍କ ଘର ପରିବାର ପାଇଁ ରହିବ, ଘର ପରିବାରରେ ମାଙ୍ଗଳିକ କିମ୍ବା ଶୁଭ ଆୟୋଜନ ମଧ୍ୟ ହେବ। କାରଣ ଗୁରୁଦେବ ବୃହସ୍ପତି 23 ଏପ୍ରିଲ୍ ପର୍ଯ୍ୟନ୍ତ ଆପଣଙ୍କର ଭଲ ସ୍ଥିତିରେ ରହିବେ। ତ ସପ୍ତମ ଭାଗର ସ୍ଥିତି ବିଷୟରେ କହିବା ତ ସେକେଣ୍ଡ ହାଉସ୍ରେ ପଡ଼ିବ, ଯାହାର ପରିଣାମ ସ୍ୱରୂପ ଘର ପରିବାରକୁ ନେଇ ଚିନ୍ତା ଛାଡ଼ି ଦିଅନ୍ତୁ, ଭଲ ସ୍ଥିତି ରହିବ। ନେଗେଟିଭିଟି କେଉଁଠି ମିଳିବ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଏ ବର୍ଷରେ ରାହୁ ଆଉ ଚନ୍ଦ୍ରଙ୍କର ଗ୍ରହଣ ଯୋଗରୁ ଆରମ୍ଭ ହେଉଛି, ତ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ଏହା ଖରାପ କରିପାରେ, ପିତାଙ୍କ ସହ ବାଦବିବାଦ ମଧ୍ୟ ହୋଇପାରେ, ଏଥିରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଓଭରାଲି ସ୍ଥିତି ଆପଣଙ୍କ ପରିବାର ପାଇଁ ବହୁତ ଭଲ ରହିବ। ତ କେଉଁ ପ୍ରକାରର ସ୍ଥିତି ରହିବ ଜାଣିବା ସନ୍ତାନଙ୍କ ପାଇଁ, ତ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ବନୁଛି, ତ ସିଂହରାଶି ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନଙ୍କୁ ନେଇ ଯାହା ବି ଅସୁବିଧା ଥିଲା, ଚିନ୍ତା ଥିଲା, ତାଙ୍କ ବାହାଘରକୁ ନେଇ, ପାଠପଢ଼ାକୁ ନେଇ, ଏବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସନ୍ତାନଙ୍କର ଏ ବର୍ଷ 2023ରେ ବିବାହ ଯୋଗ ବନିବ। ଯଦି ସନ୍ତାନ ଆପଣଙ୍କର ବିବାହ ଯୋଗ୍ୟ ଅଟନ୍ତି, ତା ସହିତ ସେ ତାଙ୍କ କ୍ୟାରିଅରରେ ସେଟେଲ୍ ହେବାକୁ ଚାହୁଁଥିଲେ, ତ ସେ ପାଇଁ ସ୍ଥିତି ବହୁତ ଭଲ ରହିବ। ନୂଆ ଚାକିରି ପାଇଁ ସ୍ଥିତି ବହୁତ ଭଲ ରହିବ, ତାଙ୍କ ପାଠପଢ଼ା ପାଇଁ ବି ସ୍ଥିତି ବହୁତ ହି ଭଲ ରହିବ। ସିଂହରାଶି ଆପଣଙ୍କ ପାଇଁ ସ୍ଥିତି ବହୁତ ବେଷ୍ଟ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କ ପଞ୍ଚମ ଭାଗରେ ବନିବ, ତ ଆପଣ ନୋଟ୍ କରିକି ରଖନ୍ତୁ। ଯଦି ଆପଣ ଏଲିଜିବୁଲ୍ ଅଟନ୍ତି, ତ ସରକାରୀ ଜବ୍ ଆପଣଙ୍କର 100% ଲାଗିବ, ସରକାରୀ ଚାକିରି ମିଳିବ, କୌଣସି ଏକ୍ଜାମ୍ ଦେବେ ତ ଏକ୍ଜାମ୍ରେ ଆପଣଙ୍କୁ ସଫଳତା ମିଳିବ, ଏ ସ୍ଥିତି ଆପଣ ନୋଟ୍ କରିକି ରଖନ୍ତୁ, ଚାକିରି ଅବଶ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା ତ ଷଷ୍ଠ ଭାଗ ପରେ ଯେବେ ଶନିଦେବ ସପ୍ତମ ଭାଗକୁ ଆସିବେ, ତ ଏଠି ଶୁକ୍ରଙ୍କର ସ୍ଥିତି ରହିବ, ତ ବର୍ଷ 2023ରେ ରହନ ସେହନ ଖାଦ୍ୟପେୟରେ ଆପଣଙ୍କର ପରିବର୍ତ୍ତନ ହେବ, ଆପଣଙ୍କ ସ୍ୱଭାବ ଟିକେ ରାଜସିକ ସ୍ୱଭାବ ରହିବ। ତା ସହିତ ଏ ବର୍ଷରେ ଆପଣ ଦେଖିବେ କି ଆପଣ ନୂଆ ନୂଆ ଦିଗକୁ ଯିବେ, ବ୍ରାଣ୍ଡେଡ୍ ଜିନିଷକୁ ଆପଣ ପସନ୍ଦ କରିବେ, ଏ ଜିନିଷରେ ଆପଣ ନିଶ୍ଚିନ୍ତ ହେବେ କି ରହନ ସେହନ ଖାଦ୍ୟପେୟରେ ଭଲ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ, ଭୌତିକ ସୁଖ ସୁବିଧା ବଢ଼ିବ, ଭୂମି ଭବନ ବାହନର ଲାଭ ଏ ବର୍ଷ ଆପଣଙ୍କୁ ପ୍ରାପ୍ତ ହେବ। ଏସବୁ ଜିନିଷକୁ ନେଇ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସପ୍ତମ ଭାଗର ସ୍ଥିତି ବିଷୟରେ। ତ ଶନିଦେବ ଯେହେତୁ ଅଲଗା ଗ୍ରହ ଅଟନ୍ତି, ତ ତାଙ୍କର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି କହିବା 2022ରେ ବହୁତ ସାରା ଲୋକଙ୍କର କୋର୍ଟ କଚେରୀରେ ଫସିଥିଲେ, ଡିଭୋର୍ସ ମଧ୍ୟ ହୋଇଥିଲା, ତ ଯଦି ଏଠି ଆମେ କହିବା ତ ବହୁତ ଅଧିକ ତ ହେବନି, କିନ୍ତୁ ଯଦି କହିବା ତ ଶନିଦେବ ଯେହେତୁ ଅଛନ୍ତି, ତ ସ୍ୱୟଂ ରାଶିରେ ରହିବା କାରଣରୁ ତାଙ୍କ ଦୃଷ୍ଟିର ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱରେ ପଡ଼ିବ, ଯେଉଁ କାରଣ ପାଇଁ ମ୍ୟାରେଜ୍ ଲାଇଫ୍ରେ ଟିକେ ବାଦବିବାଦ ଆପଣଙ୍କର ରହିପାରେ, ଜୀବନସାଥୀଙ୍କ ସହ ମନାନ୍ତର ମନାନ୍ତର ରହିବ। ତା ସହିତ ଯେଉଁମାନଙ୍କ ବିବାହ ପୂର୍ବ 3 ବର୍ଷ ଭିତରେ ରହିଛି, ଆପଣ ନିଶ୍ଚିନ୍ତ ଭାବରେ ବିଶ୍ୱାସ କରନ୍ତୁ କି ଆମର କାର୍ଯ୍ୟ ହେଉଛି ଆପଣଙ୍କୁ କହିବା କି ଆପଣ ସେ ଜିନିଷ ଜାଣନ୍ତୁ ବୁଝନ୍ତୁ, ତ ଏଠୁ ନେଗେଟିଭିଟି ଆପଣଙ୍କୁ ନିହାତି ମିଳିବ। କେଉଁଠି ନା କେଉଁଠି ବୈବାହିକ ଜୀବନରେ ଅଲଗା କାରଣ ବନୁଛି, ନେଗେଟିଭିଟି ଆପଣଙ୍କ ପାଇଁ ଆସୁଛି, ତ ଉପାୟ ଆପଣ ନିହାତି କରନ୍ତୁ। ଆପଣଙ୍କ ପାଇଁ ଯଦି ବିଜନେସ୍ ବିଷୟରେ କହିବା, କନଷ୍ଟ୍ରକ୍ସନ୍ ଲାଇନ୍ ବିଷୟରେ କହିବା, ନିର୍ମାଣ କାର୍ଯ୍ୟରେ ଯଦି ଜଡ଼ିତ ଅଛନ୍ତି, ତ
ତା ସହିତ ଜମି ପ୍ରପର୍ଟି କିଣାକିଣି କାର୍ଯ୍ୟ ଆପଣ କରୁଛନ୍ତି, ଏଜେନ୍ସି ଆପଣ ଚଲାଉଛନ୍ତି, ଲୁହା ଜନିତ କିଛି ବ୍ୟାପାର କରୁଛନ୍ତି, ତ ବହୁତ ଭଲ ସଫଳତା ପ୍ରାପ୍ତ କରିବେ। ମେଡ଼ିକାଲ ଇକ୍ୱିପମେଣ୍ଟ, ଇଞ୍ଜିନିୟରିଂ ବା ମେସିନାରୀ ସମ୍ବନ୍ଧିତ କୌଣସି ବିଜନେସ୍ ଯଦି କରୁଛନ୍ତି, ତ ବର୍ଷ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ। ଯେଉଁ ସିଂହରାଶିର ଜାତକ ବା ଜାତିକା ଅଛନ୍ତି, ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଆସନ୍ତୁ ଜାଣିବା ଏହା ଅତିରିକ୍ତରେ ଆପଣଙ୍କୁ କ'ଣ ପାର୍ଟନରସିପ୍ କରିବା ଦରକାର। ଯଦି କହିବା ପାର୍ଟନରସିପ୍ ଆପଣଙ୍କର ଏତେ ଭଲ ଚାଲିବ ନାହିଁ, ତ ସେଥିପାଇଁ ଏହାକୁ ନେଇ ଆପଣ ଟିକିଏ ସାବଧାନ ରୁହନ୍ତୁ। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ କାଫି ଲମ୍ବା ସମୟରୁ ବହୁ ସିଂହରାଶିର ବ୍ୟକ୍ତିବିଶେଷ ଆପଣ ଆପଣଙ୍କ ପ୍ରମୋସନ୍ ଇନ୍ତଜାରରେ ଥିଲେ, ତ ଏ ବର୍ଷ ଆପଣଙ୍କ ପାଇଁ ପ୍ରମୋସନ୍ର ଯୋଗ ନେଇ ଆସିବ। ପ୍ରମୋସନ୍, ପଦ ପ୍ରତିଷ୍ଠା ପ୍ରାପ୍ତି, ତା ସହିତ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଥିଲେ ତ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି କହିବା ଆପଣ ଧ୍ୟାନ ରଖନ୍ତୁ, ଏ ପରିବର୍ତ୍ତନ ଯଦି କହିବା ଏପ୍ରିଲ ପରେ କରନ୍ତୁ, କାରଣ ଏପ୍ରିଲ ପରେ ଯେବେ 9th ହାଉସ୍ରେ ଗୁରୁଗ୍ରହ ବୃହସ୍ପତି ଆସିବେ, ତ ରାହୁ ଗୁରୁଙ୍କର ଚଣ୍ଡାଳ ଯୋଗ ବନିବ, ତ ପଞ୍ଚମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ଯେଉଁଠି ଆପଣଙ୍କ କନଫିଡେନ୍ସ ଲେବୁଲ ଅଧିକ ରହିବ, ଡିସିସନ୍ ମେକିଂ ପାୱାର ଭଲ ରହିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଟର ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ଚାକିରି ଛାଡ଼ିଯାଇଛି ତ ନୂଆ ଚାକିରି ମିଳିବ, ପ୍ରମୋସନ୍ ପ୍ରାପ୍ତି, ମାନସମ୍ମାନରେ ପ୍ରାପ୍ତି, ପଦ ପ୍ରତିଷ୍ଠାର ପ୍ରାପ୍ତି ଏ ବର୍ଷ 2023ରେ ଆପଣଙ୍କୁ ଅବଶ୍ୟ ମିଳିବ। ତା ସହିତ ଯଦି ଆମେ କହିବା, ଟିକେ ଧ୍ୟାନ ରଖନ୍ତୁ କି ଗୁରୁଗ୍ରହ ବୃହସ୍ପତିଙ୍କର ଯେଉଁ ସ୍ଥିତି ରହିବ, ତ ଯେତେବେଳେ ଗୁରୁଗ୍ରହ 9th ହାଉସ୍କୁ ଆପଣଙ୍କର ଗୋଚର କରିବେ, ତ ଆପଣଙ୍କର ପ୍ରେମ ବିବାହ ସମ୍ବନ୍ଧିତ କୌଣସି କଥା ହେବାର ଥାଏ, ତ ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ, ଲଭ୍ ମ୍ୟାରେଜ୍ରେ ଯୋଗ ମଧ୍ୟ ମିଳିବ, ତା ସହିତ ସନ୍ତାନ ପ୍ରାପ୍ତିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ସରକାରୀ କ୍ଷେତ୍ରରେ ଅଛନ୍ତି, ସେନା ପୋଲିସ ଆର୍ମିରେ ଅଛନ୍ତି, ତ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଯେଉଁ ଚାକିରି କରୁଛନ୍ତି ସେଥିରେ ସନ୍ତୁଷ୍ଟି ନାହିଁ, ତ ଆପଣ ଆଉ କିଛି ଜିନିଷ ରେଡ଼ି କରିପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ମେଡ଼ିକାଲ ଲାଇନ୍ରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ତା ସହିତ ଯଦି କହିବା ଯେଉଁ ସିଂହରାଶିର ଜାତକ ବା ଜାତିକା ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ତ ଜାନୁଆରୀରୁ ବହୁତ ଭଲ ଯୋଗ ବନିବ, ବିଦେଶ ଭୂମିରୁ ଆପଣଙ୍କୁ ଲାଭ ମିଳିବ, ବିଦେଶ ଭୂମିରେ ଯାଇ ଆପଣ ଚାକିରି କରିବେ, ସେ ପାଇଁ ସ୍ଥିତି ବହୁତ ଭଲ ରହିବ। ବିଜନେସ୍ କରିବା ପାଇଁ ଚାହୁଁଥିଲେ ତ ସମୟ ଆପଣଙ୍କର ବହୁତ ଭଲ ରହିବ, ବଡ଼ ଉପଲବ୍ଧି ମିଳିବ। ତା ସହିତ ଏପ୍ରିଲ ପର୍ଯ୍ୟନ୍ତ ଧନ ସ୍ଥିତି ଆପଣଙ୍କର ବହୁତ ହି ବେଟର ରହିବ, ଧନ ବୁଦ୍ଧିର ସ୍ଥିତି ବନିବ। ତା ସହିତ କାଫି ଲମ୍ବା ସମୟରୁ ଯଦି ଆପଣ ଲୋନ୍ ନେଇଥିଲେ, ତ ଲୋନ୍ ଶୁଝିପାରୁନଥିଲେ, କରଜରୁ ମୁକ୍ତି ମିଳିପାରୁନଥିଲା, ତ ଏ ବର୍ଷ ଏସବୁ ଜିନିଷରେ ଆପଣଙ୍କୁ ମୁକ୍ତି ଦେବାର କାର୍ଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ସେ ଗୋଲ୍ଡେନ୍ ସମୟ ବିଷୟରେ। ତ ଯଦି କହିବା ସବୁଠାରୁ ଇମ୍ପୋର୍ଟାଣ୍ଟ କି ଘର ପରିବାର ପାଇଁ ସ୍ଥିତି ବହୁତ ଭଲ ରହିବ, ମାଙ୍ଗଳିକ କାର୍ଯ୍ୟ କରିବେ, ସନ୍ତାନଙ୍କ ପାଇଁ ଭଲ ରହିବ, ଶିକ୍ଷା ପାଇଁ ସ୍ଥିତି ଭଲ ରହିବ, ପ୍ରେମ ସମ୍ବନ୍ଧ ପାଇଁ ସ୍ଥିତି ବହୁତ ଭଲ ରହିବ, ଏହା ଅତିରିକ୍ତରେ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ କ୍ୟାରିୟର ୱାଇଜ୍ ସ୍ଥିତି ବହୁତ ଭଲ ରହିବ, ଚାହେଁ ସେ ବିଜନେସ୍ ହେଉ ଚାହେଁ ଚାକିରି, ବିଜନେସ୍ ଚାକିରିରେ ଯଦି କହିବା ଆପଣଙ୍କର ଧୀରେ ଧୀରେ କାର୍ଯ୍ୟ ବନିବ, କିନ୍ତୁ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ତ ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର କି ତରତରା ହେଇ କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ 3ଟି କଥା ଯାହା ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବର୍ଷ 2023ରେ ଯାହା ବି ନିର୍ଣ୍ଣୟ ନେବାର ଅଛି, ଚାହେ କ୍ୟାରିୟରକୁ ନେଇ ହେଉ, ନିଜ ଜୀବନକୁ ନେଇ ହେଉ, ଭାବି ଚିନ୍ତି ଆପଣ ଡିସିସନ୍ ନିଅନ୍ତୁ ହେଉଛି, ତ ନିଜ ଘରର ବଡ଼ ଲୋକଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ, ଅନ୍ୟଥା 2023ରେ ଆପଣ ନିଜେ ହିଁ ପଶ୍ଚାତାପ କରିବେ କି ଆମେ କାହିଁକି ଏ ଡିସିସନ୍ ନେଲୁ। ତ ଡିସିସନ୍ ମେକିଂରେ ଆପଣଙ୍କୁ ବହୁତ ଅଧିକ ସାବଧାନ ନେବାର ଆବଶ୍ୟକତା ରହିଛି, କାରଣ ଶନିଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ତ ଆପଣ ବହୁତ ତରତର ହୋଇ କୌଣସି ଡିସିସନ୍ ଦେଇପାରନ୍ତି, ଏକଥାରେ ଆପଣ ସ୍ଥିତିକୁ ଭାବନ୍ତୁ। ଦ୍ୱିତୀୟ କଥାଟି ହେଉଛି ଆପଣଙ୍କୁ ଧ୍ୟାନ ରଖିବାର ଅଛି, ତ କୌଣସି ବ୍ୟକ୍ତିଙ୍କ ଉପରେ ଜରୁରତରୁ ଅଧିକ ବିଶ୍ୱାସ କରିବା ନାହିଁ, କାରଣ ଏ ବର୍ଷରେ ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି ଚିଟ୍ କରିପାରନ୍ତି, ସେ ଆପଣଙ୍କର ମିତ୍ର ହୋଇପାରନ୍ତି, ତ ବହୁତ ସାରା ପଇସା ଆପଣଙ୍କର ନଷ୍ଟ ହୋଇପାରେ। ତୃତୀୟ ସ୍ଥିତିଟି ହେଉଛି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣ ଇମାନଦାରୀର ସହ ଆଗକୁ ବଢ଼ିବେ, କାରଣ ଆପଣଙ୍କ ଉପରେ କୌଣସି ଲାଞ୍ଛନା ବର୍ଷ 2023ରେ ଲାଗିପାରେ। ଯଦି ଚାକିରି କରୁଛନ୍ତି ତ କୌଣସି ଭୁଲ କାମ କରୁଛନ୍ତି ତ ଫସିପାରନ୍ତି, ତ ଆପଣଙ୍କର ଯେଉଁ କଲିଗ୍ସ ରହିବେ ତ ସେମାନଙ୍କ ସହ ଏ ବର୍ଷ ବାଦ ବିବାଦ ରହିବ, ଲୋକମାନେ ଆପଣଙ୍କୁ ନିଚେ ଦେଖିବା ପାଇଁ ପ୍ରୟାସ କରିବେ, ଆପଣଙ୍କୁ ଲାଭ ମିଳିବ ତ ଲୋକ ଏହାକୁ ପସନ୍ଦ କରିବେନି, ଏହା ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ, ତ 1-3ଟି କଥାରେ ଧ୍ୟାନ ରଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।